ତମେ ଯେତିକି ଜଣ ବି ଅଛ ଯେ ଗାଁର ଯୁବପିଢ଼ି, ତମେ ମାନେ କ'ଣ କାମ କର, ଗାଁରେ କାମ କର ନା ତମେ ମାନେ, ତମେ ତ ଯେହେତୁ ଗାଁରେ ଅଛ, ଯେମିତି ମଉସା ଜଣ କହୁଥିଲେ କି ସେ ତାଙ୍କ ପୁଅ ସବୁ ଦାଦନ ଖଟିବାକୁ ଯାଇଛନ୍ତି, ଆପଣ ମାନେ ସେମିତି ଯାଇଛନ୍ତି ଗାଁରୁ କେବେ ବାହାରକୁ କି ନା କ'ଣ? ହଁ ଯାଇଛନ୍ତି, ମୋ ପୁଅ ଗୋଟେ, ମୋ ପୁଅ ଗୋଟେ ଯାଇଛି। ଆଚ୍ଛା ଆପଣଙ୍କର ବି ପୁଅ ଯାଇଛନ୍ତି? କେତେ କେତେ ବୟସ ତାଙ୍କର? ଅଠର ବର୍ଷ ବୟସରୁ ଆପଣ ତାଙ୍କୁ ମାନେ ଦାଦନ ଛାଡ଼ି ଦେଇଛନ୍ତି ନା କ'ଣ? କ'ଣ ମାନେ କାହିଁକି ଅସୁବିଧା ହେଲା? ତ ଘରେ ଆମ ପଇସା ପତ୍ର କିଛି ନାହିଁ, କିଛି କିଣା କିଛି କମେଇଯିବାନି, କିଛି ନାହିଁ, କିଛି କାମ ନାହିଁ, ଧାନ ନାହିଁ, ଗାଁରେ ସ୍କୁଲଟି ଅଛି, ସ୍କୁଲରେ ମାଷ୍ଟର ନାହିଁ, ମାଷ୍ଟର ଦୁଇଟା ନ ତିନିଟା ନ ଅଛନ୍, ଛୁଆମାନେ ପାଠ ଜାଣିବାନି, ବହୁତ ଅସୁବିଧା ହୋଇଯାଇଛି। ପିଲା ମାନେ ପୁଅ କେତେ କ୍ଲାସ୍ ତକ ପଢ଼ିଛନ୍? ମେଟ୍ରିକ। ତାପରେ ତାପରେ ଧୁଳିଆ ହାଇସ୍କୁଲ, ସେଥିଲାଗି ସେ ଖରାଥି ଯିବାର୍ ଲାଗି କଦରା ହେଲା, ସେଥିଲାଗି ନେଇ ଯାଏ। ଏବେ କେନ୍ ଜାଗାରେ କାମ କରୁଛନ୍? ଏବେ ସେ ବେଙ୍ଗଲୋର। ବେଙ୍ଗଲୋରରେ? ହଁ। ବେଙ୍ଗଲୋରରେ କାଣା କରୁଛନ୍? କମ୍ପାନୀ, ଏହା କମ୍ପାନୀ ସେଟା ଅଛି। ପୁଅ କେନ୍ତା ବାହାରକେ ଛାଡ଼ବାର୍ ଲାଗି ମନ ଲାଗ୍ସି? ମୋର ତ ନି ଲାଗି, କାଁ ଅସୁବିଧା ଲାଗି ତ ଯିବାକେ ବାଧ୍ୟ, ସେଥିରେ ତ ଛାଣି ଦେଇଛୁ, ନି ହେଲେ ତ ନୂଆ ନି ଲାଭ ପୁଅକେ, ପୁଅକେ ଆରି କାହାକେ ଆର ଲୋଭ ନିନ ଯେ ଛାଣିଦେମା। ଆପଣ କାଣା କରୁଛନ୍? ଚାଷବାଡ଼ି, ମହୁଲ ଟୋଲ। ଏଇ ଯେନ୍ ମହୁଲ ଟୋଲର କଥା କହୁଛନ୍ ଭାଇ, ଆପଣ ବି ବିବାହିତ ନା କ'ଣ? ଆପଣଙ୍କର କେତେଟା ପୁଅ ଝିଅ? ଗୋଟେ ପୁଅ ଗୋଟେ ଝିଅ। କେତେ କେତେ ବୟସ? ଗୋଟେ 11 ବର୍ଷ, ଗୋଟେ 15 ବର୍ଷ। ଆଚ୍ଛା 11 ବର୍ଷ ଯିଏ, ସେ ତାଙ୍କ ସେ ପୁଅ ନା ଝିଅ? ପୁଅ। ପୁଅ 15 ବର୍ଷ? ଝିଅ। ଝିଅ ଝିଅ କେତେ କ୍ଲାସ ଯାଏ ପଢିଛି? ଝିଅ ମେଟ୍ରିକ କ୍ଲାସ ପଢିବ। ଏଇଟା ମେଟ୍ରିକ କୋଉଠି ପଢୁଛି? କୁମ୍ଭାରୀ, ମାନେ କୁମ୍ଭାରୀରେ। ଗାଁରେ ସ୍କୁଲ ନାହିଁ? ଗାଁରେ 8 କ୍ଲାସ୍ ତକ ଅଛି। ମାନେ ଇନୁ କୁମ୍ଭାରୀ ଯଦି କହମା, ଇନୁ କୁମ୍ଭାରୀ କେତେ କିଲୋମିଟର? 10 କିଲୋମିଟର। ମାନେ 10 କିଲୋମିଟର? 10 କିଲୋମିଟର ଝିଅ କେନ୍ତା ଯିବା ଆସିବା କରୁଛନ୍? ସାଇକେଲରେ ବହୁତ ଅସୁବିଧାରେ ଯାଉଛି। ମାନେ ଯିବାଟା 10, ଆସିବା 10, 10-20 କିଲୋମିଟର? ହଁ, ଇନା ତାର ପାଖେ ସୁବିଧା ନେନ କାହିଁ। ଆଚ୍ଛା ଟ୍ୟୁସନ ଫେର ଯାଉଥିବେ? ହଁ, ଏ ଟ୍ୟୁସନର ବି ସୁବିଧା ତ ନାହିଁ ଆଜ୍ଞା, ଏଇଟା ଗହଳି ଜାଗା, ଏନେ କିଏ ଟ୍ୟୁସନ କରୁଛି? ଟ୍ୟୁସନ ମାଷ୍ଟର ନେଇନ, ଗାଁରେ ସ୍କୁଲ ଯେନ୍ ଅଛି ଗାଁରେ ବି ମାଷ୍ଟର ଭଲ ନାଇଁନ, ଗାଁରେ ଭଲ ମାଷ୍ଟର ଥିତେ ଆଭେଲେବୁଲ ବେଲେ ସେମାନେ ଟ୍ୟୁସନ ଫ୍ୟୁସନ କରତେ, ସେନେ ବି ନାହିଁ। 10 କିଲୋମିଟର ଫେରିବା ଛୁଆ କେତେବେଳେ, ଆର ଟ୍ୟୁସନ ପଢ଼ିଯିବା କେତେବେଳେ? ଝିଅକେ ନେଇକି ନା କାଣା କାଣା ସ୍ୱପ୍ନ ଦେଖିଛନ୍? କାଣା ଦେଖମା ମ୍ୟାଡ଼ାମ, ଏଇଟା ତ ପାଠ ପଢ଼େଇ ଭଲ କରି ନିପାରବା, ଝିଅକେ କାଣା କେନ୍ ଚାକିରି ବାକିରି କାଣା କରିପାରମା? କିନ୍ତୁ ମନ ଭିତରେ ତ ଇଚ୍ଛା ଥିବା ନା? ହଁ ଇଚ୍ଛା ଅଛି, କାଁ କରମା? ଯଦି ପାଖରେ ସ୍କୁଲଟେ ଯଦି ହେତା, ଛୁଆ ଯାଇକିରି ଫିଲ୍ଡରେ ଟ୍ୟୁସନ କରିପାରତା, ଟ୍ୟୁସନ କଲେ ଭଲ କରି ପାଠ ପୁଠ ଆଟି ଯାଆନ୍ତା, ବୋଲେ ଆଗେ ତାର ଭବିଷ୍ୟତ କେନ୍ ଚାକିରି ବାକିରି ଦେଖିପାରତା। ଏବେ କିନ୍ତୁ ଭବିଷ୍ୟତ କାଣା ଦେଖୁଛ ନା ମ୍ୟାଡ଼ାମ? କାଣା ଦେଖମା, ଏନ୍ତା ତ ନର୍ମାଲ ରହିବେ, କିନ୍ତୁ କଲେଜ ଗଲାବେଳେ 20 କିଲୋମିଟର, ସେ ଛୁଆ କଲେଜ ଯାଇପାରିଲେ ତ ଫେର ଆଗେ BA MA ନି ପଢ଼ବାର ତ ଇହାଁ କେନ୍ ଚାକିରିଟେ କରିପାରିବେ କେଁ? ମେଟ୍ରିକରେ କାଣା କରିପାରିବେ? କଲେଜ ପଢ଼ବାଟା ବି ଅସମ୍ଭବ, ଇହାଁ ଦୁନିଆ ଯେନ୍ତା ହେଲାନ, ହେତେ ଲମ୍ବା ରାସ୍ତା ଝିଅ ପିଲାଟେ ଯିବା ଆସ୍ବା, ଏବେ କେନ୍ତା ଚୋର ଚୁଠା ଗୁଣ୍ଡାଗିରି କେନ୍ତା ହଉଛେ, ବହୁତ ଅସୁବିଧା, ସେଥିର୍ଲାଗି ଆମ ଇନର ଛୁଆମାନେ କଲେଜ ବି ଯାଇନି ପାର୍ବା। ମାନେ ଗାଁ ଭିତରେ, ମାନେ ଗାଁ ଭିତରେ ଯିଏ ବି 8 କ୍ଲାସ୍ ତକ ପଢ଼ଲା, 8 ପରେ 9-10 2 ବର୍ଷ ବାହାରେ 2 ବର୍ଷ କୁମାରୀ ଯାଉଛନ୍, କୁମାରୀ ଗଲା ପରେ କଲେଜ ଯିବାର ଲାଗି 47-20 କିଲୋମିଟର କଧରି ଦେଉଛନ୍, କଲେଜ ଆର୍ ନେଇ ଯିବାର ନ, ପାଖେ ତ ସୁବିଧା କାହିଁ ନାଇଁନ। ଦାଦା ପୁଅ କେତେ ପଢ଼ୁଛେ? ପୁଅ 6 କ୍ଲାସ୍ ପଢ଼ୁଛେ, 7 କ୍ଲାସ୍ ପଢ଼ବା ଏଇଟା। ସେ ବି ଗାଁର ସ୍କୁଲରେ ପଢୁଛେ କେନ୍ତା? ସ୍କୁଲରେ ପଢୁଛି। ସେ ବି 8 ପଢ଼ିଲା ପରେ ବାହାରକେ ଯିବ? ବାହାରକେ ଯିବ କୁମାରୀ। ଆଉ ରାସ୍ତା ତ ତମେ ଆସିଲା ବେଳେ ଦେଖିଲୁ ପୁରା ରାସ୍ତା, ମାନେ ଯିବାର ଆସିବାଟା ସମ୍ଭବ ନୁହେଁ? ସମ୍ଭବ ନାହିଁ, ସେ ଛୋଟ ଛୁଆମାନଙ୍କୁ ଯିବାର ଆସବାର ଲାଗି, ବଡ଼ ଲୋକ କେତେ ଯିବାର ଲାଗି ମୁସ୍କିଲ ହେଉଛି, ଛୋଟ ଛୁଆ ଯିବା ଆସିବା ଏତେ ଦୂରିଆକେ ଯାଇକି ଆସିଲା ବେଳକୁ ଭଲ ରାସ୍ତାଟିଏ ହେତା ବେଳେ ବି ଗଲେ ଅସୁବିଧା କିଛି ଗୋଟେ ରକ୍ଷାଟେ ହେତା, ଏ ରାସ୍ତାରେ ଯିବାର ଲାଗି ବହୁତ ଅସୁବିଧା ହେଉଛି, ଏକରେ ଜଙ୍ଗର ରାସ୍ତା, 2 ନମ୍ବର ରାସ୍ତା ଠିକ୍ ନାହିଁ, ବୋଲେ ଛୁଆମାନଙ୍କୁ ପଢ଼ବାର ଲାଗି ବହୁତ ଅସୁବିଧା ହେଉଛି। ଦାଦା ମହୁଲ ଆର୍ ଟୋଲ ଇଟା ତ ଯଦି କହମା ମାନେ ଖରା ମାସିଆ ଖାଲି ମାନେ ବେଟା ହେବା ବିକା ହେବା, ଟୋଲ ମହୁଲ ଏବେ ମାନେ ଲାଭ ହଉଛେ? କିଛି ନି ହେବାର ଅପେକ୍ଷା ଲାଭ ହଉଛେ ନ, ଇନେ ତ ଅଲଗା କାମ କିଛି ନାଇଁ ନ, ବୋଲେ ସେଟା ନି ବେଟଲେ ହେଲେ ଚଲି ହେବା କେ? ଗାଁରେ କିଛି ନାଇଁ ଆସେ କାମ କୁମି କରବାର ଲାଗି କିଛି ନାଇଁ ନ, ପଞ୍ଚାୟତ ତରଫ NREGSରୁ ଇଟା ଖାଲ କୁଡ଼ା କେତେ ଦିନ ଗୋଟେ ଚଲଲା, ସେଟା ବନ୍ଦ ହେଇଛେ, ବନ୍ଦ ହେଲା ମାନେ ଆର କିଛି ନାଇଁ ଆସବାର, ହେତେ ତ। ଗାଁରେ କାଣା ଚାହୁଁଛନ୍, କାଣା ହେବାର ଦରକାର ପହିଲା ଜିନିଷ, କାଣା ଗୋଟେ ଗାଁରେ ସୁବିଧା ହେବାର ଦରକାର ଭାବୁଛନ୍? ଗାଁରେ NREGS କାମ ମାନେ ଆସବାର କଥା, ସବେ ଚଲି ପାରବେ, ଆରୁ ଗାଁରେ ରୋଡ୍ ରାସ୍ତା ସୁବିଧା ହେବାର କଥା, କି ପାନୀୟ ଜଳର ଗୋଟେ ସୁବିଧା ହେବା କଥା, ସେ ସବୁ କିଛି ନି ହେଇପାରବାର। ଆରୁ
କହିବା ଖାସ କରି ଏ ଗାଁର ଲୋକେ ମୌଳିକ ସୁବିଧାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇକି ରହିଛନ୍ତି ଆଉ ଗାଁର ଯାହାକୁ ବି ପଚାରନ୍ତି ଯାହା ମୁଣ୍ଡରେ ବି ହାତ ଥୋଇ ଦିଅନ୍ତୁ ତାଙ୍କ ଘରର କେହି ନା କେହି ଦାଦନ ଖଟିବାକୁ ଯାଇଛନ୍ତି ଇଏ ହେଉଛି ସେଇ ବାସ୍ତବ ଚିତ୍ର ସରକାର ଯେଉଁ କହୁଛନ୍ତି ଗାଁ ଗାଁରେ ରୋଜଗାର ଦେଉଥିବାର କଥା କିନ୍ତୁ ଗାଁ ବର୍ତ୍ତମାନ ଖାଲି ହୋଇପଡ଼ୁଛି ଶୂନ୍ୟ ହୋଇପଡ଼ୁଛି ଗାଁରୁ ପାଖାପାଖି 50-60% ଲୋକ ଏବେ ଦାଦନ ମୁହାଁ।